चिठी लिखी मत कहीं चिठी नहीं दो बस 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 लिखु बस बस ना बस ये रास्ता अलरेडी ऑफिस कही सेटा टेंडर हम जो टेंडर प्रोसेस गोटे अच्छी से टेंडर प्रोसेस जी पाइब सी कम कर वर्षा सीजन अच्छी जो वर्षा हो वर्षा टाइम रे काम होते रास्ता ठीक से हो पार मुझे भल से पूरा रिपेयर हुए भल से कम करमती आमड़िया कुन कुन पिला एमती हईराण है मुझे आउ थे जो जानी पचारि मुझे से बाट केते बाट गला बोले अलरेडी टेंडर पर जाइए जिते जहाँ कम मिल सी आसिक कर वर्षा टी कमीगला टेंडर पाई सारा से कम है तुम्हें कौन चिट्ठी लिखच कौन चिट्ठी लिखाई रास्ता मरामती पे तुम रास्ता ठीक नहीं कौन है रास्ता खाल है चिट्ठी लिखिल रुद्र भाई देखा ले कौन कहले वर्षा समय रास्ता ना भल होनी वर्षा सर कम भल देखी रास्ता सफा कर चिट्ठी विषय तो जान नी मो फोन कॉल आसला किटा न्यूज चैनल वाला फोन कले कहले एमती गोटे चिठीटा कौन भाइराल हो पुओ कर विषय किसी जान नी पुओ के कौन चिठी लिखी तापर आम सरपंच जी फोन कर कहले एमएलए को जा पुओ को लेकिन जा से चिठीटा देवाई आज विधायक देखा पुओ को आपण परिवार को देखा चिट्ठी ग्रहण कले कौन कहले कहले तुरंत कम हम से टेंडर जा वर्षा जेहेतु लगी रही थी वर्षा टी छाड़ी यथाशीघ्र कम हो पुओ चिट्ठी लिखते नहीं विधायक कौन कहले खुशी है बहुत खुशी होती से छोट पिलाटी एत मौलिक असुविधा को दूर करने चिट्ठा लिखी
নে বাবা খা এরিয়া চিঠি লিখছি মধ্যে এই চিঠি নিয়ে নাও এটা দাও বসুন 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 নিজে লিখছু বসুন বসুন না বসুন এই ଯେଉଁ ରାସ୍ତା ଉପରେ ମୁଁ ଅଲରେଡ଼ି ଏ ରାସ୍ତା ଉପରେ ମୁଁ ଅଲରେଡ଼ି ଅଫିସରଙ୍କୁ କହିଥିଲି ସେଇଟା ଏବେ ଟେଣ୍ଡର ହେବ ଯେଉଁ ଟେଣ୍ଡର ପ୍ରୋସେସ୍ ଗୋଟେ ଅଛି ସେ ଟେଣ୍ଡର ପ୍ରୋସେସ୍ ହେଲେ ଯିଏ ପାଇବ ସେ କାମ କରିବ ଏବେ ବର୍ଷା ସିଜନ୍ ଅଛି ଯେଉଁ ବର୍ଷା ଏବେ ହେଉଛି ବର୍ଷା ଟାଇମ୍ରେ କାମ ହେଲେ ରାସ୍ତାଟା ଠିକ୍ସେ ହେଇପାରିବ ତାକୁ ମୁଁ କହିଛି ଭଲସେ ପୁରା ରିପେୟାର ହୁଏ ଭଲସେ କାମ କରିବା ଏମିତି ଆଉ ତମଳିଆ କୁଣ୍ଡୁନି ପିଲା ଏମିତି ହଇରାଣ ହେବେନି ମୁଁ କାଲି ମଧ୍ୟ ଆଉ ଥରେ ଯେତେବେଳେ ଜାଣିଲି ପଚାରିଲି ମୁଁ ସେ ବାଟ କେତେ ବାଟ ଗଲା ବୋଲେ ଅଲରେଡ଼ି ଟେଣ୍ଡର ପାଇଁ ଯାଇଛି ସେଇଟା ଯେତେବେଳେ ଯାହାକୁ କାମ ମିଳିବ ସେ ଆସିକି କରିବ ଏଇ ବର୍ଷା ଟିକେ କମିଗଲା ପରେ ଟେଣ୍ଡର ପାଇସାରିଲା ପରେ ସେ କାମ ହେବ ହେଲା ବୁଝିଲ ଧନ୍ୟବାଦ ତମ ଭଳି ପିଲା ଆମର ଭବିଷ୍ୟତ ଏବଂ ତୁମେ ଏତେ ସାହସ କରିକି ଚିଠି ଲେଖିଛ ମୋତେ ତାପରେ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଆଉ କ'ଣ ଅସୁବିଧା ଅଛି ଗଲାବେଳକୁ ଅସୁବିଧା ହେଉଛି କିନ୍ତୁ ଚାଲିକି ଯାଉଛୁ ତୁମେ ଅଟୋ ଅଟୋରେ ଘର ଆଙ୍କର କେତେ ବାଟ ସେଠି ଶିଉଳା ବା ଘର ଶିଉଳାରେ ଆଜ୍ଞା ସେ ଟେଣ୍ଡର ପକେଇଲେ ଆପଣ କାଲି ଫୋନ୍ କରିବାରୁ ଆରମ୍ଭ କରିକି ଆଜି ସକାଳୁ ଇଏ ସର୍ଭର ପକେଇକି ସର୍ଭେ ଆରମ୍ଭ କରିଛି ସର୍ଭେ ହେଇଛି ଚାଲିଛି ଆସିଥିଲେ ଜେସିବି ଆସିଛନ୍ତି ନା ସିଏ ହେଲା ପରେ ନାଇଁ ମୁଁ ବି ଏବେ କହିଛି ଏବେ ବର୍ଷା ଟାଇମ୍ରେ ଯଦି କାମ କରିବା ବି ସେ କାମ ପୁଣି ଖରାପ ହେଇଯିବ ଟିକେ ବର୍ଷା ଯେତେବେଳେ 9 ବଜେ ଯେତେବେଳେ ଲଘୁଚାପ ବି ଅଛି ଆଉ କହୁଛନ୍ତି 2-3 ଦିନ ବର୍ଷା ରହିବ ସେ ଯେତେବେଳେ ଟେଣ୍ଡର ହେଇଗଲା ପରେ ଟିକେ ବର୍ଷା କମିଗଲା ପରେ ତାକୁ ଭଲସେ କରିଦେବା ହେବ ମୁଁ ପୁଣି ଯେତେବେଳେ କାମ ଭଲସେ ହେବ ମୁଁ ଯିବି ଆମେ ସେଇଠି ଦେଖା ହେବ ହେଲା ଆମର 2 କ୍ଲାସ୍ ଦ୍ୱିତୀୟ ଶ୍ରେଣୀ ଖାଇଛ ଖାଇକି ତାଙ୍କ ମା ବାପାଙ୍କୁ ପଚାରନ୍ତୁ କ'ଣ ତାଙ୍କର ଆପଣ ନର୍ଭସ୍ ହେଇଯାଇଥିଲେ ଯେତେବେଳେ ଇଏ କରି ଜାଣିନଥିଲେ ସେ ଚିଠି ଲେଖିବ ମା ବାପା କହିନଥିଲେ ଚିଠି ଲେଖିବ ମୋତେ ବିପିନା ବାବୁ ଫୋନ୍ କଲେ କହିଲେ ସିଏ ଆଜ୍ଞା ଜାଣିନାହାନ୍ତି ତାଙ୍କ ପୁଅ ଚିଠି ଲେଖିଛି ମୁଁ କହିଲି କିଛି ଅସୁବିଧା ନାହିଁ ତମ ସମସ୍ତଙ୍କୁ ଧରିକି ମୋ ପାଖକୁ ଆସ ଏତେ ସାହସ କରିକି ଗୋଟେ ପିଲା ଏମିତି ମୁଁ ଚିଠି ଲେଖିଛି ମାନେ ତାଙ୍କୁ ଧନ୍ୟବାଦ ଦେବି ଆଉ ବି ଯାହା ଆଗରେ ସମସ୍ୟା ହେବ ମୋତେ ଜଣେଇବ ତୁମ ଗାଁରେ ହେଲା କିଛି କାହାକୁ ଡରିବାନି